ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଚଳିତ ବର୍ଷ 78ତମ ସ୍ୱାଧୀନତା ଦିବସ ପାଳନକୁ ଆକର୍ଷଣୀୟ ସ୍ମରଣୀୟ କରି ରାଷ୍ଟ୍ରୀୟ ଏକତା ଅଖଣ୍ଡତା ବଜାୟ ରଖିବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ରୀୟ ସଂହତିକୁ ମଜବୁତ କରିବା ଲକ୍ଷ୍ୟ ନେଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ ଆମ ଦେଶର ଝଣ୍ଡା ବିଶ୍ୱରେ ସର୍ବାଗ୍ରେ ଉଚ୍ଚା ରହିବା ନିମିତ୍ତ ହର୍ ଘର୍ ତ୍ରିରଙ୍ଗା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପାଳିତ ହେଉଛି। ଏନେଇ ବରୀ ବାଜପା ନେତା ଉମେଶ ଜେନାଙ୍କ ନେତୃତ୍ୱରେ ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଚନ୍ଦନମୁର ପଞ୍ଚାୟତରେ ଥିବା ଶହୀଦ ମାୟାଧର ଭୂୟାଁ ପୀଠସ୍ଥଳରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଧାରଣ ସଭା ସହ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆଶୁତୋଷ ବିରଡ଼ା, ବରିଷ ସଂଯୋଜକ ରବୀନ୍ଦ୍ର ଜେନା, ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲ, ରମ୍ପା ସରପଞ୍ଚ ମାନସ ଜେନା, ଅଜୟ ଜେନା, ବିଜୟ ବେହୁରିଆ, ମନୋଜ ମଲ୍ଲ, ସୁଶାନ୍ତ ସାହୁ, ସୌଭାଗ୍ୟ ଦାସ, ସଂଗ୍ରାମ ସାହୁ, ସଂଗ୍ରାମ ପଲ୍ଲୀ, ଲକ୍ଷ୍ମୀଧର ପତି, ଶରତ ସାହୁ, ଅଶୋକ ଜେନା, ମନୋଜ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ବରିରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।